ଚାରିଜଣଙ୍କୁ ମାରି ଗାତ ଖୋଳି ପୋତି ଦେଇଥିବା ଅଭିଯୁକ୍ତ ଝସ କେତନ ରାଉତଙ୍କୁ ପୁଣି ଆଜୀବନ କାରାଦଣ୍ଡାଦେଶ ଦଣ୍ଡିତ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍। ଅନୁଗୁଳ ଜିଲ୍ଲା ଦୌରାଜଜ୍ ଅଶାନ୍ତ କୁମାର ଦାସ ଝସ କେତନ ରାଉତଙ୍କୁ ଗତ ଚଳିତ ମାସ 15 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ। ସୂଚନା ଯୋଗ୍ୟ ଯେ ଝସ କେତନ ପୂର୍ବରୁ ଦୁଇ ଭାଇଙ୍କୁ ମାରି ଗାତ ଖୋଳି ପୋତି ଦେଇଥିବା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲ୍ରେ ଅଛି। ଗତ ଶୁକ୍ରବାର ମାଉସୀ ଓ ପୁତୁରା ହତ୍ୟାକାଣ୍ଡରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲା। ଏହି ମାମଲାର ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 302 ଦଫାରେ ଆଜୀବନ ସଶ୍ରମ କାରାଦଣ୍ଡ ସହ 3 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ଆଦେଶ ଜାରି କରିଛନ୍ତି। ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା କୁଶଳିଆ ଗାଁର ଝସ କେତନ ରାଉତ ଗତ 2016 ମସିହାରେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ହତ୍ୟାକାଣ୍ଡ ଘଟାଇଥିଲା। କୁଶଳିକା ଗାଁର ଦୁଇ ଭାଇ ଯୋଗେଶ ଓ ହିରାଣାକ୍ଷ ସେହିପରି ଛେଣ୍ଡିପଦା କୁକୁରପେଟା ଗାଁର ମାଉସୀ ଓ ପୁତୁରାକୁ ସମାନ ଢଙ୍ଗରେ ମାରି ଗାତ ଖୋଳି ପୋତି ଦେଇଥିଲା ଝସ କେତନ ରାଉତ। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।